ବିଜେପି ସଂସଦୀୟ ବୋର୍ଡ ବୈଠକରେ ବିରୋଧୀଙ୍କ ଉପରେ ମୋଦି ଷ୍ଟ୍ରାଇକ୍। ସଂସଦ ଧୁଆକାଣ୍ଡ ମାମଲାରେ ବିରୋଧୀଙ୍କ ଆଭିମୁଖ୍ୟ ନେଇ କଡ଼ା ଆକ୍ରମଣ। ଖମଣ୍ଡିଆ ଆଇଏନ୍ଡିଆଇ ମେଣ୍ଟକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ୍। ଉପରାଷ୍ଟ୍ରପତିଙ୍କ ନକଲ କରିବାକୁ ସବୁଆଡ଼ୁ ନିନ୍ଦା, ଧର୍ମେନ୍ଦ୍ରଙ୍କ କଟୁ ସମାଲୋଚନା। ଭାରତୀୟ ସଂସଦ ଇତିହାସରେ ଆଉ ଏକ ସ୍ପର୍ଶକାତର ଘଟଣା ଘଟିଲା, କିନ୍ତୁ ଏହି ସମ୍ବେଦନଶୀଳ ପ୍ରସଙ୍ଗ ନେଇ ରାଜନୀତି କରୁଛନ୍ତି ବିରୋଧୀ ଦଳ। ଅଯଥାରେ ହଙ୍ଗାମା କରି ସଂସଦ ଚଳାଇ ଦେଉନାହାନ୍ତି, ଏହାକୁ ନେଇ ବିରୋଧୀ ଦଳଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ମୋଦି କହିଛନ୍ତି, ନିକଟରେ ବିଧାନସଭା ନିର୍ବାଚନରେ ପରାଜୟ ପରେ ହତାଶ ହୋଇପଡ଼ିଛନ୍ତି ବିରୋଧୀ, ଏଥିପାଇଁ ସଂସଦକୁ ଅଚଳ କରିବାକୁ ଚେଷ୍ଟା କରୁଛନ୍ତି। ସଂସଦରେ ଘଟିଥିବା ଘଟଣାକୁ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା କେହି ବି ଗ୍ରହଣ କରିବେ ନାହିଁ, ଏହାକୁ କଡ଼ା ନିନ୍ଦା କରାଯିବା ଦରକାର। କିନ୍ତୁ ଦୁର୍ଭାଗ୍ୟର କଥା, ବିରୋଧୀ ଦଳ ନିଜ ହତାଶାର ପ୍ରଦର୍ଶନ ପାଇଁ ଏହାକୁ ରାଜନୈତିକ ରଙ୍ଗ ଦେଉଛନ୍ତି। ଦୁର୍ବୃତ୍ତଙ୍କ କାରନାମାକୁ ବିରୋଧୀ ମୌନ ଓ ପରୋକ୍ଷ ସମର୍ଥନ ଦେଉଛନ୍ତି, ଯାହା ଚିନ୍ତାଜନକ। जो वर्तमान संसद में हुआ, इसको लेकर प्रधानमंत्री जी ने बहुत पीड़ा व्यक्त की। जो अवरोध पैदा कर रहे हैं, ये उनकी हताशा है तीन प्रदेशों में हार के कारण, कि जो नौजवान बच्चे लोगों ने कुछ किया उसको डायरेक्टली इनडायरेक्टली जस्टिफाई करना, ये तो और भी चिंताजनक है लोकतंत्र में। तो इसका मतलब यही है कि विपक्ष के लोगों को मालूम है कि उनको विपक्ष में ही बैठना है, इसलिए अपने चाल चिंतन और सोच में कोई बदलाव नहीं कर रहे। संसद धुआकांड, विरोधी हंगामा, ये सब भितर सीमा टपिंट विरोधी दल कर लज्जाजनक कारनामा। संसद भवन पहाच उपरे राष्ट्रपति नकल कले तृणमूल कांग्रेस सांसद कल्याण बानाजी। तमाम विरोधी सांसद उपस्थित थे। कल्याण बानाजी अत्यंत लज्जाजनक भाव उपराष्ट्रपति विद्रूप कला भक्टिंग कर। ଆହୁରି ଦୁର୍ଭାଗ୍ୟଜନକ କଥା ହେଲା, ଏଭଳି କାରନାମାକୁ ନିନ୍ଦା କରିବା ପରିବର୍ତ୍ତେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ନିଜ ମୋବାଇଲରେ ଏହାର ରେକର୍ଡିଂ କରୁଥିଲେ। ଉପରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଅସମ୍ମାନଜନକ ବ୍ୟବହାରକୁ ସବୁଆଡ଼ୁ କଡ଼ା ନିନ୍ଦା କରାଯାଉଛି। ଏହାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ସରେ ଲେଖିଛନ୍ତି, ଏହି ଭିଡ଼ିଓ ବୟାନ କରୁଛି ଅହଙ୍କାରୀ ମେଣ୍ଟର ଅସଲ ଚେହେରା। ସଂସଦରେ ମଜାକ ଉଡ଼ାଇବା, ସଂସଦର ଚେୟାରକୁ ଅପମାନ କରିବା ଦେଶ ଦେଖିଛି। ଏବେ ବିରୋଧୀଙ୍କ ଅବସ୍ଥା ହେଲା ଚୋର ମଚାଏ ସୋର। ଏବେ ଦେଶ ଆଗରେ କ୍ଷୀର ଓ ପାଣିର ସମ୍ପର୍କ ପଦାକୁ ଆସିଛି। ସେପଟେ ସାଂସଦ କଲ୍ୟାଣ ବାନାର୍ଜୀ ଓ ରାହୁଲ ଗାନ୍ଧୀଙ୍କ ଆଚରଣକୁ କଡ଼ା ଭର୍ସନା କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଗିରାବଟ କି କୋଇ ହଦ ନହିଁ ହେ, ଆପକେ ଏକ ବଡ଼େ ନେତା ଏକ ସାଂସଦ କେ ଏ ସଂସଦୀୟ ବ୍ୟବହାର କୁ ଭିଡିଓ କର ରହେ ଥେ, ଆପସେ ବି ବହୁତ ବଡ଼େ ନେତା ହେ ଓ, ମୁଁ ତ ଏହି କହି ସକତା ହୁଁ ସଦ୍ବୁଦ୍ଧି ଆଏ, कुछ तो सीमा होती होगी, कुछ जगह तो बख्शो। इमेजिन अ सीनियर लीडर ऑफ योर पार्टी वीडियोग्राफिंग अनदर मेंबर ऑफ अनदर पार्टी, मिमिक्री ऑफ द चेयरमैन, मिमिक्री ऑफ स्पीकर, हाउ रिडिकुलस, हाउ शेमफुल, हाउ अनएक्सेप्टेबल। उपसभापति के प्रति उनका उनकी मिमिक्री उड़ा रहा है एक सदस्य, और कुछ लोग उसका वीडियो बना रहे हैं। ये मैं समझता हूँ ये लोकतांत्रिक परंपराओं का न केवल हनन है, बल्कि ये जो संसदीय लोकतंत्र में जो सांसद का पद धारण करने वाले लोग हैं उनके लिए शर्मनाक है। और इस प्रकार के आचरण से मैं समझता हूँ विपक्ष को सबक लेना चाहिए और उनको इसके लिए क्षमा मांगना चाहिए। ଏସବୁ ଭିତରେ ଦିଲ୍ଲୀରେ ଆରମ୍ଭ ହୋଇଛି ବିରୋଧୀ ଆଇଏନ୍ଡିଆଇ ମେଣ୍ଟର ବୈଠକ। ବୈଠକରେ କଂଗ୍ରେସ, ଟିଏମ୍ସି, ଜେଡିୟୁ, ଆର୍ଜେଡି ଆପ୍ ଭଳି ଦଳର ନେତାମାନେ ସାମିଲ ହୋଇଛନ୍ତି। ବିରୋଧୀ ମେଣ୍ଟର ଏ ବୈଠକକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ମୋଦି କହିଛନ୍ତି, ଏକାଠି ହୋଇଥିବା ଏ ଦଳ ନେତାମାନେ ବିଜେପିକୁ ହଟାଇବା ଓ ସରକାର ଗଡ଼ାଇବାକୁ ଶକ୍ତି ଲଗାଉଛନ୍ତି, କିନ୍ତୁ ଆମେ ଦେଶର ଭବିଷ୍ୟତ ଉଜ୍ଜଳ କରିବା ଓ ଦେଶବାସୀଙ୍କ ମଙ୍ଗଳ ପାଇଁ କାମ କରିବାରେ ନିଜ ଶକ୍ତିର ଉପଯୋଗ କରୁଛୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।